ସରକାରଙ୍କର ପରିବେଶ ପ୍ରେମ ଏନ୍ତା ଶିଳ୍ପ ପ୍ରତିଷ୍ଠାନ ନାଁରେ 10,000 ଗଛ ବୋଲି ପକାବାର ଲାଗି ପ୍ରଶାସନର ରୋଡ୍ ମ୍ୟାପ୍, ଯାହାକି ନେଇ ତେଜଲାନ ଅସନ୍ତୋଷ। ନୂଆପଡ଼ା ଜିଲ୍ଲା ତରପୁର ଅଞ୍ଚଳର ଆଦିବାସୀ ଗରିବ ଶ୍ରେଣୀର ଲୋକମାନଙ୍କର ଲାଗି ହେଇଥିଲା ସମ୍ଭବ ପ୍ରକଳ୍ପ। ଯୋଜନାରେ ଅଞ୍ଚଳର ଗରିବ ଲୋକକେ ପରିବାର ଚାଷ କରିକିନା ସ୍ୱାବଲମ୍ବୀ ହେବାକେ ସବୁ ପ୍ରକାରର ବ୍ୟବସ୍ଥା ଯୋଗାଇ ଦିଆଯାଉଥିଲା। କିଛି ବରଷ ପରେ ଇନେ ମନରେଗା ଯୋଜନା ଆର୍ ଉଦ୍ୟାନ ବିଭାଗ ଆଡ଼ୁ ପ୍ରାୟ 8,000 ଜାମ୍, ପନସ, ଆମ, ଡାଲିମ, ସଜନା ଏନ୍ତା ବହୁ ଔଷଧୀୟ ଗଛ ଲଗାଇକିନା ଆଦର୍ଶ ନର୍ସରୀ କରାଗଲା। ଏବେ ଏହି ପ୍ରକଳ୍ପ ଉପରେ ପଡ଼ିଛେ ସରକାରଙ୍କର ଲୁଭିଆ ଦୃଷ୍ଟି। ପ୍ରକଳ୍ପକେ ଇଡ଼କୋକେ ଦେବାର ଲାଗି ଯୋଜନା ଚାଲିଛେ। ସିଆଡ଼େ ଜମି ହସ୍ତାନ୍ତରକେ ଜୋରଦାର ବିରୋଧ କରିଛନ୍ ପ୍ରକଳ୍ପନେ କାମ କରୁଥିବାର ପ୍ରାୟ 40 ପରିବାର। ଗୋଟେ ସମୟରେ 10,000 ଫଲ ଗଛ କାଟିକିନା ଶିଳ୍ପ ପ୍ରତିଷ୍ଠାନ ଲାଗି ଯୋଜନା କରୁଥିବାନୁ ଯାହା ଅସନ୍ତୋଷ ଦେଖା ଦେଇଛି। ବେଲେ ଆଜ୍ଞା ଇଠାନେ 14 ବରଷ ହେଲାନା ଇ ଗଛକେ ଖାଲ କୁଡ଼ି କରି ଗଛ ରୁପଲା ଦିନନୁ କାମ କରି କରି ଖୋଉଛୁଁ ଗରିବ ଲୋକ ଭୁତି ବନି କରି। ଆଜକେ 14 ବରଷ ହେଲା କର ଆମର ଇ ନର୍ସରୀକେ ଇଟକୋ କମ୍ପାନୀକେ ଦେଇ ଦଉଛନ୍, ଯେ ଆମେ 50 ପରିବାର ଇନେ କାମ କରି କରି ଖୋଉଥିନୁ, ଯେ କିଛି କାମ ବନ୍ଦ କରିଦେଇଛତ୍, କିଛି କାମ ସେ ଜାଗାନେ ନେଇ ହଉ ବୋଲି କରି, ଯେ ଆମେ କିଏ ନେକେ ଯିମୁ ଗରିବ ଦୁଃଖୀ ଲୁଗାରେ କାମ କରମୁ। 400 ଡାଲିମ ଗଛ, 400 ପଣସ ଗଛ ଲଗା ହେଇଛେ, ସେଥିରେ 50,000 କଲମି ବନ୍ଧା ହେସି, ସେଥିରେ ଆମର 40 ପରିବାର ବର୍ଷ ସାରା କାମ କରସୁଁ। ବର୍ତ୍ତମାନ ନବୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତ୍କି ଗଛକେ ମାରି କରି ଆମକେ 40 ପରିବାର କାମ କରୁଛୁଁ, ଇ ସବୁକେ ମାରି ଦେବାକେ ଲାଗିଛେ। ଇଆଡ଼େ ଏଇ ବାବଦରେ ପଚାରବାନୁ ଆମେ ଅନ୍ୟ ଜାଗାନେ ପରିବାରମାନଙ୍କୁ କାମ ଯୋଗେଇ ଦେବୁ ବୋଲି କହିଛନ୍ ନୂଆପଡ଼ା ଜିଲ୍ଲାପାଳ ସଦା ଦେବ ସିଂ। ସିଆଡ଼େ ସରକାରଙ୍କର ଏନ୍ତା କାମକେ ବିରୋଧ କରି ଆନ୍ଦୋଳନର ଧମକ ଦେଇଛନ୍ ବିରୋଧୀ। ତେବେ ପ୍ରଶ୍ନ ଉଠୁଛେ, ଯଦି ଜମି ହସ୍ତାନ୍ତର ହୁଏ ସେନେ କାମ କରୁଥିବା 40 ପରିବାର କରବେ କାଣା? ତାଙ୍କୁ ରୋଜଗାର ଦେବେ ତ ରାଜ୍ୟ ସରକାର? ଜିଲ୍ଲାରେ ଅନ୍ୟ ସରକାରୀ ଜମି ଥିଲେ ବି ଏ ଜମି କାଣା ହେଲା ଯେ? ଏଇଟା ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓଡ଼ିଶା 1994 ଉଦ୍ଘାଟନ କରିଥିଲେ, ଯେ ତାଙ୍କର ପୁଅ ନବୀନ ପଟ୍ଟନାୟକ ଏ ଡ୍ରିମ୍ ପ୍ରୋଜେକ୍ଟକେ ବର୍ତ୍ତମାନ ଇଟକୋଲକେ ଦେବାକେ ଯାଉଛନ୍, ଯଦ୍ୱାରା ଏଇ ଅଞ୍ଚଳର ଶହ ଶହ ଆଦିବାସୀ ପରିବାର ଜୀବିକା ହରବାକେ ଯାଉଛନ୍। ଯଦି ଏ ବଗିଚାକେ ଇଟକୋକେ ସନ୍ତର କରାଯାଏ ତାହେଲେ ଜିଲ୍ଲା କଂଗ୍ରେସ ତରଫରୁ ଆନ୍ଦୋଳନକୁ ତୀବ୍ରତର କରମୁ। ଯେତିକି ଆସେଟ୍ସ ମୁଭେବଲ୍ ଅଛି ସେ ସବୁ ଆସେଟ୍ସକୁ ଆମେ ଯେ ନୂଆ ଜମି ଆଇଡେଣ୍ଟିଫାଏ କରୁଛୁ, ସେଠି ଲ୍ୟାଣ୍ଡ ରେଡ଼ି କରିକି ସେଠି ସିଫ୍ଟ କରାଇଦେବା। ଆଣ୍ଡ ଯେତିକି ଲୋକ ସେଠି ରୋଜଗାର ପାଇଛନ୍ତି ସେମାନେ ତ ସମସ୍ତେ ନରେଗା ମାଧ୍ୟମରେ ହିଁ ରୋଜଗାର ପାଇଛନ୍ତି, ଓ ତାଙ୍କୁ ଆଉଥରେ କେଉଁଠି ଅନ୍ୟ ଜାଗାରେ ବି ପ୍ଲାଣ୍ଟେସନ୍ ହେଲେ ନରେଗା ମାଧ୍ୟମରେ ତାଙ୍କୁ ରୋଜଗାର ଦେବା ପାଇଁ ଗଭର୍ଣ୍ଣମେଣ୍ଟ ବାଧ୍ୟ ଅଛି, ଆଉ ଗଭର୍ଣ୍ଣମେଣ୍ଟ ଦେବେ ବି। ଫଲ ଦେଉଥିବାର ଗଛକେ ବଲି ପକାଇକିନା ଶିଳ୍ପ ଲାଗି ହସ୍ତାନ୍ତର କରୁଛେ ଜିଲ୍ଲା ପ୍ରଶାସନ। ଗଛ କାଟିକିନା ଶିଳ୍ପ କାରଖାନା କଲେ ଲାଭ ପାଇବେ ତ ନୂଆପଡ଼ାବାସୀ? ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।